ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଡାଲି ପ୍ରସ୍ତୁତ କରନ୍ତି, ହେଲେ ଗୋଟେ ଥର ବିନା ପିଆଜ ରସୁଣରେ ଏମିତି ଡାଲି ପ୍ରସ୍ତୁତ କରନ୍ତୁ, ଦେଖିବେ ସାଇଡ଼ରେ ଆପଣଙ୍କୁ ଭଜା କିମ୍ବା ତରକାରୀର ଆବଶ୍ୟକ ପଡ଼ିବନି। ଏଇ ଡାଲିଟି ଆପଣ ରୁଟି, ପୁରୀ, ପରଠା, ଭାତ ସହିତ ମଧ୍ୟ ଖାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ରେସିପିଟିକି ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଛି ଗୋଟେ ଗିନା ବୁଟ ଡାଲି। ଏବେ ଆମେ ଗୋଟେ କଡ଼େଇରେ ତାକୁ ଭାଜି ନେବା। ଆମେ ୟାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଟିକେ ଡାଲିରୁ ବାସ୍ନା ବାହାରିବା ପର୍ଯ୍ୟନ୍ତ ଆପଣ ଭାଜିବେ। ଯଦି ଆପଣ ଏମିତି ଡାଲିକୁ ଟିକେ ଭାଜିକି ପ୍ରସ୍ତୁତ କରୁଛନ୍ତି, ଏଇ ଡାଲିର ସ୍ୱାଦ ବହୁତ ବଢ଼ିଯାଏ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମର ଏଠି ଡାଲିଟି ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ଦରକାର ଆମକୁ ଗୋଟେ ପ୍ରେସର କୁକର। ସେଥିରେ ଦେବା 2 ଚାମଚ ତେଲ, ଗୋଟିଏ ତେଜପତ୍ର, ଖଣ୍ଡେ ଡାଲଚିନି, 2 3ଟି ଗୁଜୁରାତି। ଏବେ ସେଥିରେ ଟିକେ ଜିରା ଦେଇଦେବା। ଜିରାଟିକୁ ଏଠି ଫୁଟିବା ପାଇଁ ଛାଡ଼ିବା। ଜିରାଟି ଫୁଟିଗଲା ପରେ ଏଠି କିଛି କୋରା ହେଇଥିବା ଅଦାକୁ ଆମେ ଆଡ଼୍ କରିନେବା। ଅଦାକୁ ଦେଇକି ତାକୁ ମଧ୍ୟ ଆମେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ରେ ରଖି ୟାକୁ ଭାଜିବେ। ଏବେ ଆମେ କାଟି ରଖିଥିବା ଟମାଟୋ ଦେଇଦେବା। ଏଠି ଗୋଟେ ଟମାଟୋ ମୁଁ ଆଡ଼୍ କରିଛି, ଆପଣ ଚାହିଁଲେ ପରିମାଣ ଟିକେ ଅଧିକା କରିପାରିବେ। ଏଠି ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଅଧା ଚାମଚ ହଳଦୀ ପାଉଡ଼ର, କସ୍ତୁରୀ ମେଥି ଆଉ 2ଟି ପାଚିଲା ଲଙ୍କା ନେଇଛି। ତାକୁ ମଧ୍ୟ ଆମେ ତେଲ ସହିତ ଟିକେ ଭାଜି ନେବା। ଭାଜି ନେଲା ପରେ ଭାଜି ରଖିଥିବା ଡାଲିକୁ ଆମେ ୟାକୁ ଭଲ ଭାବେ 2 3 ଥର ଧୋଇ ନେବା ଆଉ ସେଇ ଡାଲିକୁ ଏଇ ମସଲା ସହିତ ଭଲ ଭାବେ ଟିକେ ଭାଜି ନେବା। ଆକୁ ଆପଣ 2 ମିନିଟ୍ ଖଣ୍ଡେ ଭାଜି ନେବେ। ଭାଜି ନେଲା ପରେ ଏଠି ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବେ। ସାଇଡ଼୍ରେ ଆପଣ ଏଠି ପାଣିକୁ ମଧ୍ୟ ଗରମ କରିବା ପାଇଁ ଛାଡ଼ି ଦେଇଥିବେ। ଏଠି ମୁଁ ଗୋଟେ ଗିନା ଡାଲି ପାଇଁ ପାଖାପାଖି ଅଢ଼େଇ ଗିନା ପାଣି ମୁଁ ନେଇଥିଲି। ଦେଖନ୍ତୁ, ସେ ପାଣିକୁ ମୁଁ ଗରମ କରିନେଇଛି ଆଉ ଏଠି ଗରମ ପାଣିକୁ ଆଡ଼୍ କରିବେ। ଥଣ୍ଡା ପାଣି ଜମା ବି ଆଡ଼୍ କରିବେନି। ଗରମ ପାଣି ଦେଲା ପରେ ତାକୁ ଟିକେ ଆମେ ଭଲ ଭାବରେ ମିଶାଇ ନେବା। ଏଇ ଡାଲିର ସ୍ୱାଦକୁ ଆଉ ଟିକେ ବଢ଼େଇବା ପାଇଁ ଏଇଠି ମୁଁ ଦେଇଦେଉଛି ଅଧା ଚାମଚ ଦେଶୀ ଘିଅ। ଆପଣ ନିଶ୍ଚୟ ଟିକେ ଆଡ଼୍ କରିବେ, ଯଦି ନଥିବ ତାହେଲେ ସ୍କିପ୍ କରିପାରନ୍ତି। ଏବେ ଆମେ ପ୍ରେସରକୁ ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିବେ। ତାପରେ ମିଡ଼ିୟମ୍ ଆଞ୍ଚରେ ତିନୋଟି ସିଟି ଆପଣ ଦେବେ। ତିନୋଟି ସିଟି ପରେ ପ୍ରେସର ଅଟୋମେଟିକ୍ ରିଲିଜ୍ ହେବ। ତାପରେ ଆପଣ ଏଠି ଘୋଡ଼ଣୀଟିକୁ କାଢ଼ି ନେବେ। ଏବେ ଚାଲନ୍ତୁ ଦେଖେଇବି ଡାଲିଟି ମୋର କେତେ ସୁନ୍ଦର ଭାବେ ସିଝିଛି ଆଉ ଡାଲିଟି ପୁରା ଗୋଟା ଗୋଟା ହିଁ ଅଛି। ଏବେ ଡାଲିଟିକୁ ଦେଖନ୍ତୁ, ପୁରା ବଢ଼ିଆ ଭାବେ ସିଝି ଯାଇଛି। ଆପଣ ଏତିକି ହିଁ ପାଣି ଦେବେ। ବେଶୀ ପାଣି ଯଦି ଦରକାର ହେବ, ଆମେ ପଛରେ ଆଡ଼୍ କରିନେବା। ତାପରେ ଏଇ ଡାଲି ଗୁଡ଼ିକୁ ଟିକେ ଏମିତି ଚାମଚରେ ପ୍ରେସ୍ କରିନେବେ। ତାପରେ ଡାଲିଟି ଅଧା ଅଧା ମିଶିଗଲେ ଡାଲିଟି ଖାଇବା ପାଇଁ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଡାଲିଟିକୁ ଟିକେ ଘୋରି ନେଲି ବା ମିଶାଇ ନେଲି। ଏବେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ 2 ଚାମଚ ତେଲ, ଚାରୋଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଦେବା। ଜିରାଟି ଫୁଟିଗଲା ପରେ ଏଠି ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିବା, ଯେହେତୁ ବିନା ପିଆଜ ରସୁଣରେ ଆମେ ପ୍ରସ୍ତୁତ କରୁଛେ। ହେଙ୍ଗୁ ଦେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିନେବା କିଛି କାଶ୍ମୀର ଲଙ୍କାଗୁଣ୍ଡ। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ବନ୍ଦ କରିବେ। ତାପରେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ହେଙ୍ଗୁକୁ ଆଡ଼୍ କରିବେ। ସାଙ୍ଗେ ସାଙ୍ଗେ ସେଇ ଛୁଙ୍କଟିକୁ ଆଣି ଆପଣ ଡାଲିରେ ଦେଇ ତାକୁ ଘୋଡ଼ଣୀ ଦେଇ ତାକୁ ବନ୍ଦ କରିନେବେ। ତାପରେ ଦେଖନ୍ତୁ, ଆମର ଡାଲିଟି ଏଠି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଆଉ ଏ ଡାଲିଟିକୁ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ, ଆପଣ ବହୁତ ଟେଷ୍ଟି ଲାଗିବ। ଆଉ ବିନା ତରକାରୀ ଭଜାରେ ମଧ୍ୟ ଆପଣ ଭାତ, ରୁଟି, ପରାଠା ମଧ୍ୟ ଖାଇନେବେ। ଆପଣ ଏଇଠି କିଛି ଗରମ ମସଲା ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଠି ଭୁଲି ଯାଇଛି, ସେଥିପାଇଁ ମୁଁ ଗରମ ମସଲା ଏଠି ଆଡ଼୍ କରିପାରିନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।